जय महाप्रभु ମୁଁ ଜଗନ୍ନାଥ ମୁଁ ଜଗତରନାଥ ମୁଁ କର୍ତ୍ତା ମୁଁ ସୃଷ୍ଟି ମୁଁ ହିଁ ଦିବା ମୁଁ ହିଁ ଧାରଣ କରିଥିଲି ନିମ୍ନରୂପ ମୁଁ କଚ୍ଛପ ବରାହ ନରସିଂହ ବାମନ ପରଶୁରାମ ରାମ ବଳରାମ ଏବଂ ବୁଦ୍ଧ ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ ମୁଁ କେବଳ ମୁଁ ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ यदा यदा हि धर्मस्य ग्लानिर्भवति भारत अभ्युत्थानं धर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृताम् संस्थापनार्थाय संभवामि युगे युगे। Pati basta